କାରଣ ବର୍ଷାରେ ଦୁର୍ବଳ ହୋଇ ପଡ଼ିଥିବା ଘର ଭାଙ୍ଗିଯିବା ପରେ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏକ ଗରିବ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଥିବା ଏକମାତ୍ର ଘରଟି ଭାଙ୍ଗିଯିବାରୁ ପରିବାରର ଚିନ୍ତା ପଡ଼ିଛି। ଏଭଳି ଦୁର୍ଦ୍ଦଶାରେ ପଡ଼ିଛନ୍ତି ସମ୍ବଲପୁର ଜିଲ୍ଲା ନାକ୍ଟିଦୋଳ ବ୍ଲକ ସରାପାଲି ଗ୍ରାମ ପଞ୍ଚାୟତ ଅଧୀନ ଜେମାଜୁରୀ ଗ୍ରାମର ମୀନା ଟପ ପରିବାର। ସୂଚନା ଅନୁଯାୟୀ ଗତ କିଛି ଦିନ ଧରି ଅଞ୍ଚଳରେ ଲଗାଣ ବର୍ଷା ଲଗାତାର ଲାଗି ରହିଥିଲା। ଏହାର ପ୍ରଭାବରେ ଘର ଧୀରେ ଧୀରେ ଦୁର୍ବଳ ହୋଇ ପଡ଼ିଥିଲା। ଶେଷରେ ବର୍ଷାର ପ୍ରକୋପ ସହି ନ ପାରି ଘରର ଅଧିକାଂଶ ଅଂଶ ଭାଙ୍ଗି ପଡ଼ିଥିବା ବେଳେ ସମଗ୍ର ଘରଟି ଏବେ ବିପଦସଙ୍କୁଳ ହୋଇପଡ଼ିଛି। ଘର ଭାଙ୍ଗିବା ଫଳରେ ଘରେ ରହିଥିବା ବିଭିନ୍ନ ଦୈନନ୍ଦିନ ବ୍ୟବହାର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ଏବେ ବର୍ଷା ଦିନରେ ପରିବାର କେଉଁଠି ରହିବେ ତାହାକୁ ନେଇ ଚିନ୍ତାରେ ପରିବାର। ଭଙ୍ଗା ଘର ଭିତରେ ରହିବା ବିପଦଜନକ ହୋଇଥିବାରୁ ତୁରନ୍ତ ପ୍ରଶାସନିକ ସହାୟତା ଆବଶ୍ୟକ ହୋଇପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଘର ଭଙ୍ଗା କ୍ଷୟକ୍ଷତି ଆକଳନ କରିବା ସହ ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। मीना टोप कौन है आपनकर हम घर भांगी जाए घरे छुआ पिला सब जाइले पढ़ी जाइते आम घर काम करूँ राति जदि भांगी थी आम आम जीवन प्रति विपद रही था। आम एखन के रहबू आउ खाइबार पीवा व्यवस्था केंती घर रहबू केंती बोले कौन कहबो सरकार कौन कहबू घर घर खंडे देऊ ताऊ जहाँ भी एखन रहा लगी किसी व्यवस्था करबे आउ ना दुर्योधन बाघ ये गाँव में वार्ड मेंबर सर कौन है जे से तांकर कौन है तांकर घर दिन बेले माड़ी होई से मते डाकी जाइथिले आइला को देखला को घरर बहुत क्षतिकार हो जाई आउ सरकार किसी सहायता मिलले आउ मोर गाँव वार्ड रो सब किसी ठीक सफल हो पारो कौन याको पई कौन व्यवस्था हवा कथा सरकार या सरकार घर खंडे मिलवा कथा आउ एबे जाई से माने दरखास्त देले गोटे जरीफरी मिलले सरकार किसी भल हाँ।